ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା। ବିଷୟ, ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ଉକ୍ତ କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ ହେଉଛନ୍ତି ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। ସେ ପିଲାଙ୍କ ପାଇଁ ଅନେକ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କୁହୁ କୁହୁ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, ଭାଇ ଭଉଣୀ, ମୁସି ମାଉସୀ ଇତ୍ୟାଦି ପ୍ରଧାନ। ଏ କବିତାଟି ସ୍ୱାଧୀନତା ପର ସମୟର କବିତା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା। ଆମ୍ଭେମାନେ ସେ ସମୟରେ ବହୁ କଷ୍ଟ ସହୁଥିଲୁ, କିନ୍ତୁ ଆମେ ଆଜି ସ୍ୱାଧୀନ। ଆମର କାହାରିକୁ ଡର ନାହିଁ, କାରଣ ଆମେ ଆଉ କାହା ଶାସନ ଅଧୀନରେ ନାହୁଁ। ଆମର ଜାତୀୟ ପତାକା ଆଜି ଫରଫର ହୋଇ ଉଡୁଛି। ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଆମ ଦେଶ ପରାଧୀନ ଥିବାବେଳେ କଣ ଅସୁବିଧା ହେଉଥିଲା? ପ୍ରଶ୍ନ ନମ୍ବର 2, ଆଜି ଆମର କାହାକୁ ଡର ନାହିଁ ବୋଲି କାହିଁକି କୁହାଯାଇଛି? ପ୍ରଶ୍ନ ନମ୍ବର 3, ଆମ ଦେଶ କେଉଁ ଶାସନାଧୀନ ଥିଲା? ପ୍ରଶ୍ନ ନମ୍ବର 4, କଣ ଫରଫର ଉଡୁଛି? ପ୍ରଶ୍ନ ନମ୍ବର 5, ଫର ଫର ପରି ଆଉ ଦୁଇଟି ଶବ୍ଦ ଲେଖ, ଯେପରି ଥର ଥର। ପ୍ରଶ୍ନ ନମ୍ବର 6, ପତାକାର ଚାରୋଟି ପ୍ରତିଶବ୍ଦ ଲେଖ। ଉତ୍ତର, ଧ୍ୱଜା, ବାନା, କେତନ ଓ ବୈଜୟନ୍ତୀ। ପ୍ରଶ୍ନ ନମ୍ବର 7, ସେ ସମୟରେ କଷ୍ଟ ଭୋଗୁଥିଲୁ କବିତାର କେଉଁ ପଦରେ